हेलो हाय नमस्ते जय जगन्नाथ जय महाकाल ए मो भाई अच्छे आलोक आलोक जय जगन्नाथ जय जगन्नाथ जय जगन्नाथ। कौन खबर आलोक हूँ आमर आठगड़र जनाशुना खलनायक नाଇଁ ନାଇଁ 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 ସେମିତି କିଛି ନାହିଁ ସେମିତି ନାଇଁ ଜଣାଶୁଣା ଖଳନାୟକ ଇଏ ମାନେ ସାଇ ପଡ଼ିଶାର ମିଛ କଥା ମୋ ଭାଇ ମିଛ କଥା କହୁଛନ୍ତି। ନାଇଁ ନାଇଁ ମୋ କିଛି ଚ୍ୟାଲେଞ୍ଜ ନାହିଁ। ନାଇଁ ନାଇଁ ଭଲ ଖଳନାୟକ ରୋଲ୍ କରନ୍ତି ଆମର ସାଇ ପଡ଼ିଶାରେ ଯେଉଁ ଯାତ୍ରା ହୁଏ ନା ସେଥିରେ ଖଳନାୟକ ରୋଲ୍ କରନ୍ତି। ଆଉ ଗୋଟେ ଡାଇଲଗ୍ ଫାଇଲଗ୍ କୁହ ଭାଇ ଆଉ କ'ଣ ଖବର ଚାଲିଛି କ'ଣ ଖବର କୁହ। ମୋର ଏଇନା ଡ୍ୟୁଟି ଟାଇମ୍ରେ ମାଇଣ୍ଡଟା ଡିଷ୍ଟର୍ବ ଅଛି ଏଇନା ଭଲ ସିଚୁଏସନ୍ ନାହିଁ। ଫ୍ରି ଟାଇମ୍ ଦେଖିକି ଆମେ ଯାହା କରିବା କଥା ଫ୍ରି ଟାଇମ୍ରେ ଦେଖିକି କରିବା। ନା ଆମ ଅଡ଼ିଏନ୍ସ ମାନେ ଆପଣଙ୍କ ଠାରୁ ଗୋଟେ ଛୋଟ ଡାଇଲଗ୍ ଶୁଣିବାକୁ ଚାହୁଁଛନ୍ତି ଗୋଟିଏ ଡାଇଲଗ୍ କହିଛନ୍ତି ଆମ ଅଡ଼ିଏନ୍ସ ଭାରି ଡାଇଲଗ୍ ନାହିଁ ଗୋଟେ ଛୋଟ ଲଭ୍ ଷ୍ଟୋରି ସଙ୍ଗଟେ କହିଦେଉଛି। ହଁ କୁହନ୍ତୁ। ଶ୍ରାବଣ ଯାଇଛି ବୁଲି ତୁମରି ଗାଁକୁ ଶ୍ରାବଣ ଯାଇଛି ବୁଲି ତୁମରି ଗାଁକୁ ପ୍ରିୟା ତମେ ସାବଧାନ ଥିବ ପ୍ରିୟା ତମେ ସାବଧାନ ଥିବ। ଜୟ ଜୟ ଜଗନ୍ନାଥ।